ଦିନେ ଟିଭି ଆଙ୍କର ଥିଲେ, ଏବେ ରାସ୍ତା କଡ଼ର ଉଠା ବେପାରୀ। ଭାଗ୍ୟ କାହାକୁ କେଉଁଠୁ କେଉଁଠିକି ନେଇଯିବ କିଏ କହିବ। ଏମିତି ଏକ ପ୍ରମାଣ ଦେଖିବାକୁ ମିଳିଛି କାବୁଲ ସହରରେ। ଦିନ ଥିଲା ସେ କ୍ୟାମେରା ଆଗରେ ବସି ଦେଶବାସୀଙ୍କୁ ତାଜା ଖବର ଅପଡେଟ୍ କରୁଥିଲେ। ସମୟ ହେବା ପରେ ମେକଅପ୍ ନେଇ ଆଙ୍କର ସିଟ୍ରେ ବସି ଖବର ପଢ଼ୁଥିଲେ। ପୁରା ଦେଶ ତାଙ୍କ ମୁହଁରୁ ଖବର ଶୁଣି ଅପଡେଟ୍ ରହୁଥିଲା। ହେଲେ ଆଜି ଭାଗ୍ୟ ତାଙ୍କୁ କରିଦେଇଛି ରାସ୍ତାକଡ଼ର ଜଣେ ଉଠା ବେପାରୀ। ଆଫଗାନିସ୍ତାନରେ ତାଲିବାନ ଶାସନ ପରେ ଘୋର ଆର୍ଥିକ ସଙ୍କଟ ସାଙ୍ଗକୁ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ଏଠିକା ଲୋକଙ୍କ ଜୀବନର ମାନଚିତ୍ର ହିଁ ବଦଳି ଯାଇଛି। ପୂର୍ବରୁ ଯିଏ ସବୁ ଉଚ୍ଚ ପଦବୀରେ ଥିଲେ, ସମ୍ମାନଜନକ ଜୀବନ ବଞ୍ଚୁଥିଲେ, ସେମାନଙ୍କ ଜୀବନ ଏବେ ଦୁର୍ବିସହ। କିଏ ଦେଶ ଛାଡ଼ି ପଳାଇଛି ତ ଆଉ କିଏ ରାସ୍ତାକଡ଼ରେ ପେଟ ପୋଷିବାର ବାଟ ଖୋଜୁଛି। ଆଫଗାନିସ୍ତାନରେ ଜୀବନର ଅନେକ ବିକଳ ଚିତ୍ର ଦେଖିବାକୁ ମିଳିଥିବା ବେଳେ କବୀର ହକମଲ କରିଥିବା ଏକ ଟ୍ୱିଟ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ଟ୍ୱିଟ୍ରେ ସ୍ଥାନ ପାଇଛନ୍ତି ଏଠିକାର ଲୋକପ୍ରିୟ ଟିଭି ଆଙ୍କର ମୁସାମ ମହମ୍ମଦି। ସମାଜର ଜାଗ୍ରତ ପ୍ରହରୀ କୁହାଯାଉଥିବା ଗଣମାଧ୍ୟମ ଏବେ ତାଲିବାନର ହାତ ବାରିଶି। ଏପରି ସ୍ଥଳେ ସାମ୍ବାଦିକଙ୍କ କଥା ତ ଅସମ୍ଭାଳ। ଏଠାରେ ଅନେକ ଗଣମାଧ୍ୟମ ବନ୍ଦ ହୋଇଯିବାରୁ ସାମ୍ବାଦିକମାନେ ଚାକିରି ଛାଡ଼ି ଦାରିଦ୍ର୍ୟ ଦୁଃଖ ଭୋଗୁଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି ନ୍ୟୁଜ୍ ଆଙ୍କର ମୁସାମ ମହମ୍ମଦି। ଦିନେ କ୍ୟାମେରା ଆଗରେ ବସି ତାଜା ଖବର ଦେଉଥିଲେ, ଏବେ ପେଟ ପାଇଁ ପାଲଟିଛନ୍ତି ଉଠା ବେପାରୀ। ଆଫଗାନିସ୍ତାନ ଶାସନରେ ଏକାଧିକ ଟିଭି ଚ୍ୟାନେଲରେ ଆଙ୍କର ଭାବେ ସୁଖ୍ୟାତି ଲାଭ କରିଥିବା ମୁସାଙ୍କ ଭାଗ୍ୟରେ ଏବେ ପଡ଼ିଛି ଚଡ଼କ। ଚାକିରି ଛାଡ଼ିବା ପରେ ଏବେ ମୁସାମ ମହମ୍ମଦି ପେଟ ପୋଷିବାକୁ କାବୁଲ ସହରର ରାସ୍ତାକଡ଼ରେ ବସି ବେପାର କରୁଛନ୍ତି। ଏହି ଟ୍ୱିଟ୍ ଏବେ ଭାଇରାଲ ହେବା ପରେ ଏହାକୁ ନେଇ ଇସଲାମିକ ଏମିରେଟ୍ ଆଫଗାନିସ୍ତାନର ନ୍ୟାସନାଲ ରେଡିଓ ଓ ଟିଭିରେ ଡିଜି ତଥା ସଂସ୍କୃତି କମିଶନର ଉପମୁଖ୍ୟ ଥିବା ଅହମ୍ମଦୁଲ୍ଲାହ ୱାସିଙ୍କ ନଜରକୁ ମଧ୍ୟ ଆସିଛି। ସେ ତୁରନ୍ତ ଏହି ଟ୍ୱିଟ୍ର ଉତ୍ତର ଦେଇଛନ୍ତି। ଜାତୀୟ ରେଡିଓ ଓ ଟେଲିଭିଜନରେ ତୁରନ୍ତ ମୁସାଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ହକମାଲଙ୍କ ଟ୍ୱିଟରରେ ହୁଏତ ମୁସାଙ୍କ ଭାଗ୍ୟ ସୁଧୁରିପାରେ ବୋଲି ଆଶା କରାଯାଉଛି। ଆଫଗାନିସ୍ତାନକୁ ଦଖଲ କରିନେବା ପରେ ଦେଶର ମିଡିଆ ସଂସ୍ଥାଗୁଡ଼ିକୁ ଟାର୍ଗେଟ୍ କରିଥିଲା ତାଲିବାନ, ଫଳରେ ଶହ ଶହ ମିଡିଆ କର୍ମଚାରୀ ଓ ସାମ୍ବାଦିକ ଚାକିରି ହରାଇଥିଲେ। ବିଶେଷ କରି ମହିଳାମାନଙ୍କୁ କାମ କରିବାର ସୁଯୋଗରୁ ବଞ୍ଚିତ କରାଯାଇଥିଲା। ସେମାନଙ୍କୁ ଶିକ୍ଷାରୁ ଦୂରେଇ ରଖାଯାଇ କେବଳ ଘରର ଚାରିକାନ୍ଥ ଭିତରେ ସୀମିତ ରହିବାକୁ ତାଗିଦ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।